କୋଚ୍ ଗମ୍ଭୀର ଇସ୍ତଫା ଦେଇଦେବା କଥା ଆଉ ରୋକ ନେଇ ଆସିବେ ଭାରତ ପାଇଁ ନୂଆ କୋଚ୍। ଏମିତି କହିଲେ ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ୍। ତ କୈଫ୍ କହିଲେ, ଗମ୍ଭୀର କୋଚ୍ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ନୁହେଁ। ତ କୋଚ୍ ହେବା ବର୍ଷେ ଭିତରେ ଭାରତକୁ ଡୁବେଇ ଦେଲେ କୋଚ୍ ଗମ୍ଭୀର। ଦୁଇଟା ଟେଷ୍ଟ ସିରିଜ୍ ହରାଇଦେଲେ କୋଚ୍ ଗମ୍ଭୀର ନିଜ ନେତୃତ୍ୱରେ, ସେଇଟା ଏବେ ଆମ ଭାରତ ମାଟିରେ। ଯେତେବେଳେ ବିରାଟ ଥିଲେ ଟେଷ୍ଟ କ୍ୟାପ୍ଟେନ୍ ଆଉ କୋଚ୍ ଥିଲେ ରବି ଶାସ୍ତ୍ରୀ, ତାଙ୍କ ନେତୃତ୍ୱରେ ଭାରତ ଗୋଟେ ବି ଟେଷ୍ଟ ସିରିଜ୍ ହାରିନଥିଲା 7 ବର୍ଷ ପର୍ଯ୍ୟନ୍ତ ନିଜ ଘରୋଇ ମାଟିରେ। 5 ବର୍ଷ ଯାଏଁ ଆମେ ଟେଷ୍ଟ ଫର୍ମାଟ୍ରେ ନମ୍ବର ୱାନ୍ରେ ଥିଲେ, ଯେତେବେଳେ କୋଚ୍ ଥିଲେ ରବି ଶାସ୍ତ୍ରୀ ଆଉ କ୍ୟାପ୍ଟେନ୍ ଥିଲେ ବିରାଟ କୋହଲି। ତାପରେ କୋଚ୍ ରାହୁଲ ଦ୍ରାବିଡ଼ ଆଉ କ୍ୟାପ୍ଟେନ୍ ରୋହିତଙ୍କ ନେତୃତ୍ୱରେ ଆମେ ମାତ୍ର ଗୋଟେ ହିଁ ଟେଷ୍ଟ ସିରିଜ୍ ହାରିଲୁ, ସେଇଟା ବି ନିଜ ଘରୋଇ ମାଟିରେ 3 ବର୍ଷ ଭିତରେ। ଆଗରୁ ବିଦେଶୀ କୋଚ୍ ମାନେ କହୁଥିଲେ, ଭାରତ ଯାଇଛୁ ମାନେ ଭାରତକୁ ଅଣ୍ଡର ଏଷ୍ଟିମେଟ୍ କରିହେବନି, କାରଣ ଭାରତକୁ ଯାଇକି ଭାରତରେ ହରାଇବା ଭାରତକୁ ବହୁତ ମୁସ୍କିଲ। ଆଜି ଗମ୍ଭୀରଙ୍କ ଯୁଗରେ ସମ୍ପୂର୍ଣ୍ଣ ଜିନିଷ ପାଲଟି ଯାଇଛି। ଭାରତକୁ କ୍ଲିନ୍ ସୁଇପ୍ କରିଦେଲା ସାଉଥ ଆଫ୍ରିକା। ଆଉ ସାଉଥ ଆଫ୍ରିକାର କୋଚ୍ କହିଲେ, ଆମେ ଏଇ ଉଦ୍ଦେଶ୍ୟ ନେଇକି ଆସିଥିଲୁ ଯେ ଭାରତକୁ ଧୂଳିସାତ କରିବୁ, ଯାହା କରିବାରେ ଆମେ ସଫଳ ହେଲୁ। ଆଜି ଗମ୍ଭୀରଙ୍କ ପାଇଁ ଭାରତର ଇଜ୍ଜତ ବୁଡ଼ିଗଲା। ଭାରତ ମାଟିକୁ ଭେଦ କରିବା ପାଇଁ ସ୍ୱପ୍ନ ରହୁଥିଲା ବିଦେଶୀ ଦଳମାନଙ୍କ ପାଇଁ, କିନ୍ତୁ ଆଜି ସେଇ ସ୍ୱପ୍ନ ଧୂଳିସାତ ହେଇଛି। ଏଣିକି ଦିନ ଏତେ ଖରାପ ଆସିଗଲା ଯେ ଆମେ ପାକିସ୍ତାନ ଠାରୁ ବି ତଳେ ପଡ଼ିଗଲୁ। ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ ଆମେ ପାକିସ୍ତାନ ଠାରୁ ତଳକୁ ଖସିଲୁ, ଯେଉଁଠି ପାକିସ୍ତାନ ନମ୍ବର 4ରେ ଅଛି ଡବ୍ଲ୍ୟୁଟିସି ପଏଣ୍ଟସ୍ ଟେବୁଲରେ, କିନ୍ତୁ ଭାରତ ଅଛି ନମ୍ବର 5ରେ। କେଫ୍ କହିଲେ, ଗମ୍ଭୀରଙ୍କ ନେତୃତ୍ୱରେ ଖେଳାଳିଙ୍କ ଭିତରେ ସମ୍ପୂର୍ଣ୍ଣ ଜୋଶ ହିଁ ହଜିଯାଇଛି, ଯେଉଁ ଜୋଶ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ନେତୃତ୍ୱରେ ରହୁଥିଲା ଟେଷ୍ଟ କ୍ରିକେଟରେ। ତତ୍କାଳୀନ ଟେଷ୍ଟ କ୍ୟାପ୍ଟେନ୍ ବିରାଟ କୋହଲି ସିଧା ସିଧା କହୁଥିଲେ ବଲର୍ସମାନଙ୍କୁ 60 ଓଭର ଭିତରେ ବିପକ୍ଷର ବେଳା ଖରାପ କରିବା ନିଜ ବୋଲିଂ ଦୃଷ୍ଟିରୁ, ଏଣିକି ତାଙ୍କ ଷ୍ଟମ୍ପ ଉଡ଼େଇଦେବା, ଆଉ ତାହା କରିକି ଦେଖାଉଥିଲେ। ତତ୍କାଳୀନ ଟେଷ୍ଟ କ୍ୟାପ୍ଟେନ୍ ରୋହିତ ଶର୍ମା କହୁଥିଲେ, ଏଣିକି ଫିଲ୍ଡିଂ କରିବାକୁ ଆସିଛ ମାନେ ଧୁଆନ୍ଧାର ଫିଲ୍ଡିଂ କର, ପୁରା ଜି ଜାନ୍ ଲଗେଇ ଦିଅ, ଏଣିକି ଗାର୍ଡେନରେ ବୁଲିଲା ଭଳି ଫିଲ୍ଡିଂ କରନି, ନହେଲେ ମୁଁ ଛାଡ଼ିବିନି କାହାକୁ। ଏମିତି କହୁଥିଲେ ରୋହିତ ଶର୍ମା। ଯେମିତି ରୋହିତ ଫିଲ୍ଡରେ ଥିଲେ, ସେଇଭଳି ସାଥି ସାଥିରେ ଜୁନିୟର ଖେଳାଳିଙ୍କ ସହିତ ରହୁଥିଲେ ଫିଲ୍ଡ ବାହାରେ ବଡ଼ ଭାଇ ଭଳି। ବିରାଟ ଓ ରୋହିତ ଜାଣିଥିଲେ କେମିତି ଖେଳାଳିଙ୍କୁ ସମ୍ଭାଳିବାର ଅଛି ଆଉ ଟେଷ୍ଟ କ୍ରିକେଟକୁ ଭେଦ କରିବାକୁ ଦେଉନଥିଲେ ବିପକ୍ଷ ଦଳମାନଙ୍କ ପାଇଁ ଘରୋଇ ମାଟିରେ। କେଫ୍ କହିଲେ, ରୋହିତ ଶର୍ମା, ବିରାଟ କୋହଲି ଡ୍ରେସିଂ ରୁମ୍ର ମାହୋଲ ବହୁତ ହି ଭଲ ରଖୁଥିଲେ, କିନ୍ତୁ କୋଚ୍ ଗମ୍ଭୀର ଓଲଟା କମ୍ପ୍ଲେନ୍ କରିଦେଲେ ବିରାଟ ଓ ରୋହିତଙ୍କ ବିରୁଦ୍ଧରେ ବିସିସିଆଇକୁ। କହିଲେ, ରୋହିତ ଓ ବିରାଟ ଡ୍ରେସିଂ ରୁମ୍ର ମାହୋଲକୁ ଖରାପ କରୁଛନ୍ତି। ଏଇଭଳି କରି ବାଧ୍ୟ କରିଲେ ରୋହିତ ଓ ବିରାଟକୁ ଅବସର ନେବା ପାଇଁ ଟେଷ୍ଟ କ୍ରିକେଟରୁ। ଏବେ ଗମ୍ଭୀରଙ୍କ ପାଇଁ ଡ୍ରେସିଂ ରୁମ୍ର ମାହୋଲ କ'ଣ, ପୁରା ଭାରତ ଦେଶର ମାହୋଲ ଖରାପ ହେଇଛି, କାରଣ ବିଦେଶୀ ଦଳ ଆସିକି ଆମ ଟେଷ୍ଟ ଟିମ୍କୁ ହରାଇ ଦେଉଛି ଆମରି ମାଟିରେ, ଯାହାକି ସ୍ୱପ୍ନ ଥିଲା ଆଗରୁ। ଟେଷ୍ଟ ଟିମ୍ର ପ୍ରଦର୍ଶନ ପାଇଁ ଏ ଭାରତକୁ ଅଡ଼ୁଆରେ ପକାଇଛନ୍ତି କୋଚ୍ ଗମ୍ଭୀର। ଭାରତକୁ ବାକି ଥିବା ନଅଟା ଟେଷ୍ଟ ମ୍ୟାଚ୍ରୁ ସାତଟାରେ ବିଜୟ ଲାଭ କରିବାକୁ ପଡ଼ିବ, ତାହେଲେ ଯାଇକି ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିବା ପାଇଁ ବାଟ ବାହାରିବ 2027ରେ। ସେଇଟା ବି ପୁରା ମୁସ୍କିଲ ଲାଗୁଛି। ଶ୍ରୀଲଙ୍କା ବିପକ୍ଷରେ ଦୁଇଟା ଟେଷ୍ଟ ମ୍ୟାଚ୍ ଅଛି ଶ୍ରୀଲଙ୍କା ମାଟିରେ ଅଗଷ୍ଟ 2026ରେ। ତ ଶ୍ରୀଲଙ୍କାରେ ଯାଇକି ଶ୍ରୀଲଙ୍କାକୁ ହରାଇବା ସହଜ ନୁହେଁ। ସେହିପରି ନ୍ୟୁଜିଲାଣ୍ଡ ସହିତ ଦୁଇଟା ଟେଷ୍ଟ ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ମାଟିରେ, ଯାହାକି ଅକ୍ଟୋବର ନଭେମ୍ବର 2026ରେ ହେବ। ତାପରେ ଅଷ୍ଟ୍ରେଲିଆ ସହିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅଛି 2027 ମସିହାରେ ଜାନୁଆରୀରୁ ମାର୍ଚ୍ଚ ଯାଏଁ। ସେଇଟା ବି ବିଜିଟି ସିରିଜ୍ ହେବ ଭାରତ ମାଟିରେ। କେଫ୍ କହିଲେ, ଭାରତ ଟିମ୍ର ବର୍ତ୍ତମାନର ସ୍ଥିତି ଦେଖିକି ଲାଗୁଛି ଯେ କିଏ ବି ହରାଇଦେବ ଭାରତକୁ କେଉଁଠି ବି। ଏବେ ଗୋଟେ ହିଁ ଉପାୟ ଅଛି, ଏଣିକି ଟେଷ୍ଟ କୋଚ୍ ପଦବୀରୁ ଇସ୍ତଫା ଦିଅନ୍ତୁ କୋଚ୍ ଗମ୍ଭୀର ଆଉ ନୂଆ ଚୟନ କମିଟି ବନାଯାଉ, ଆଉ ସେଇଠୁ ଇସ୍ତଫା ଦିଅନ୍ତୁ ଏଣିକି ଚିଫ୍ ସିଲେକ୍ଟର ଅଜିତ ଅଗରକର। ଏମିତି କୋଚ୍ ଆମକୁ ଦରକାର ନାହିଁ ଯେ ଖାଲି କଥା କହୁଥିବ। କୋଚ୍ ଗମ୍ଭୀରକୁ ଯେତେବେଳେ ରେଡ୍ ବଲ୍ ବିଷୟରେ ପ୍ରଦର୍ଶନକୁ ପଚାରିଲେ, ଗମ୍ଭୀର ସେତେବେଳେ ହ୍ୱାଇଟ୍ ବଲ୍ ବିଷୟରେ ପ୍ରଦର୍ଶନକୁ ଦର୍ଶାଉଛନ୍ତି। କହୁଛନ୍ତି, ମୋ ନେତୃତ୍ୱରେ ଭାରତ ଚାମ୍ପିୟନ୍ସ ଟ୍ରଫି ଆଉ ଏସିଆ କପ୍ ଜିତିଛି। ତ କେଫ୍ କହିଲେ, ଏସିଆ କପ୍ ଫାଇନାଲରେ ଯଦି ପାକିସ୍ତାନକୁ ହରେଇକି ବଡ଼ ଉପଲବ୍ଧି ଭାବୁଛନ୍ତି କୋଚ୍ ଗମ୍ଭୀର, ତ ତାହେଲେ ଗମ୍ଭୀର ସାଉଥ ଆଫ୍ରିକା ଭଳି ଟିମ୍ ଠାରୁ ସଦାବେଳେ ଟେଷ୍ଟରୁ ହାରୁଥିବେ, କାରଣ ଏମିତି ମାଇଣ୍ଡସେଟ୍ ଦରକାର ନାହିଁ ଯେ ପାକିସ୍ତାନକୁ ହରେଇକି ଖୁସି ହେଉଥିବ ଏସିଆ କପ୍ ଫାଇନାଲରେ। ଆଉ କଥା ରହିଲା ଚାମ୍ପିୟନ୍ସ ଟ୍ରଫିର, ସେଇଟା ରୋହିତ ଶର୍ମା ନିଜେ କହିଥିଲେ, ଆମେ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଷ୍ଟ୍ରାଟେଜିରେ ଖେଳିଥିଲୁ ଚାମ୍ପିୟନ୍ସ ଟ୍ରଫି 2025। ସେଇଠୁ ଜଣାପଡ଼ିଗଲା ଗମ୍ଭୀରଙ୍କର ଯୋଗଦାନ ନଥିଲା ଚାମ୍ପିୟନ୍ସ ଟ୍ରଫିରେ, କାରଣ ରୋହିତ ନିଜ ହିସାବରେ ପ୍ଲେଇଂ ଇଲେଭେନ୍ ବନେଇଥିଲେ ଭାରତକୁ ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ, ଆଉ ତା କରିକି ଦେଖାଇଲେ। ଏଣି କେଫ୍ କହିଲେ, ଗମ୍ଭୀର ସବୁ ଶ୍ରେୟ ନେବା ଚକ୍କରରେ ନିଜେ ହିଁ ବର୍ବାଦ କରୁଛନ୍ତି ଭାରତ ଟିମ୍କୁ। ଏହା ସେ 2011 ବିଶ୍ୱକପ୍ ପରଠାରୁ ଚଲେଇଛନ୍ତି। ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍କୁ ବଞ୍ଚାଇଥିଲେ ଆଉ ନିଜେ ହିଁ ଧୁଆନ୍ଧାର 76 ରନ୍ର ଇନିଂସ ଖେଳିଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ। ଆଉ ବିରାଟ କୋହଲି ବଞ୍ଚାଇଥିଲେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ, ଏଣିକି 84 ରନ୍ର ଇନିଂସ ଖେଳିକି ଅଷ୍ଟ୍ରେଲିଆ ବିପକ୍ଷରେ। କେଫ୍ କହିଲେ, ରୋହିତ, ବିରାଟ ନୂଆ କୋଚ୍ ଯୋଗାଡ଼ କରିଦେବେ, ଯେମିତି ବିରାଟ କରିଥିଲେ 2017 ମସିହାରେ କ୍ୟାପ୍ଟେନ୍ ଉପରେ। ତ ବିରାଟ ଯେତେବେଳେ ଥିଲେ କ୍ୟାପ୍ଟେନ୍, ସେତେବେଳେ କୋଚ୍ ଥିଲେ ଗୋଟେ ସମୟରେ କୁମ୍ବଲେ, ଆଉ କୁମ୍ବଲେ ବିରୁଦ୍ଧରେ ପଳେଇଥିଲେ ବିରାଟ କୋହଲି। କହିଲେ, ବର୍ଷେ ହେଲାଣି କୋଚ୍ ହେଇଛନ୍ତି ଅନିଲ କୁମ୍ବଲେ 2016 ମସିହାରୁ, 2017 ହେଲାଣି, ହେଲେ ମଧ୍ୟ କୁମ୍ବଲେଙ୍କ ନେତୃତ୍ୱରେ ଭାରତ କିଛି କରିପାରୁନାହିଁ। ଅନିଲ କୁମ୍ବଲେକୁ ଯଥାଶୀଘ୍ର ହଟେଇ ଦିଅନ୍ତୁ ବୋଲି ଏମିତି ଅଭିଯୋଗ କରିଥିଲେ ବିସିସିଆଇକୁ 2017 ମସିହାରେ। ଆଉ ଅନିଲ କୁମ୍ବଲେକୁ ହଟେଇକି ରବି ଶାସ୍ତ୍ରୀକୁ କୋଚ୍ ରୂପରେ ଅଣା ହେଇଥିଲା। ସେମିତି ଜିଗ୍ରାବାଲା କ୍ୟାପ୍ଟେନ୍ ଦରକାର, ଯିଏ କୋଚ୍କୁ ବଦଳାଇ ପାରୁଥିବ। କିନ୍ତୁ ଆମର ବର୍ତ୍ତମାନର କ୍ୟାପ୍ଟେନ୍ କ୍ୟାପ୍ଟେନ୍ ସୁମନ ଗିଲ୍ ଟିମ୍କୁ ଅଧା ରାସ୍ତାରେ ଛାଡ଼ିକି ପଳାଉଛନ୍ତି, ଏଣିକି ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ରୁ ଇଞ୍ଜୁରିର ବାହାନା ବନେଇକି। ଯଦି କୋଚ୍ ଗମ୍ଭୀର ଟିମ୍କୁ ସମ୍ଭାଳି ପାରୁନାହାନ୍ତି, ତ ସିଧା କ୍ୟାପ୍ଟେନ୍ ସୁମନ ଗିଲ୍କୁ କମ୍ପ୍ଲେନ୍ କରିବା ଦରକାର ବିସିସିଆଇକୁ, ନା କି ଅଧାରୁ ଟିମ୍କୁ ଛାଡ଼ିକି ପଳାଇବା ଦରକାର। କିନ୍ତୁ କ୍ୟାପ୍ଟେନ୍ ସୁମନ ଗିଲ୍ ନିଜେ ଗମ୍ଭୀରକୁ ଡରୁଛନ୍ତି। କେଫ୍ କହିଲେ, ରୋହିତ ବିରାଟକୁ ବର୍ବାଦ କରିବାରେ ଲାଗିଥିଲେ ଗମ୍ଭୀର, କିନ୍ତୁ ନିଜ କୋଚ୍ କ୍ୟାରିୟରରେ ଦାଗ ଲଗେଇଛନ୍ତି କୋଚ୍ ଗମ୍ଭୀର। ଅନ୍ୟପଟେ ରୋହିତ ବିରାଟକୁ ସମ୍ମାନ ଉପରେ ସମ୍ମାନ ମିଳିଚାଲିଛି। ରୋହିତକୁ ବ୍ରାଣ୍ଡ ଆମ୍ବାସଡ଼ର ବନାହେଇଛି ଆଗାମୀ ଟି20 ବିଶ୍ୱକପ୍ ପାଇଁ। ଆଉ ବିରାଟକୁ ସ୍ୱାଗତ କରିବା ପାଇଁ ଝାଡ଼ଖଣ୍ଡ କ୍ରିକେଟର ଚିଫ୍ ସେକ୍ରେଟାରୀ ସୌରଭ ତିୱାରୀ ନିଜେ ଆସିଥିଲେ ଏୟାରପୋର୍ଟକୁ, କାରଣ ପ୍ରଥମ ଓଡିଆଇ ରାଞ୍ଚିରେ ଖେଳାଯିବ ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ, ଯାହାକି ନଭେମ୍ବର 30ରେ ଅଛି। ତ ବିରାଟ ବହୁତ ହି ଖୁସି ଥିଲେ ଯେତେବେଳେ ନିଜ ପୁରୁଣା ସାଥୀ ଖେଳାଳି ସୌରଭ ତିୱାରୀକୁ ଦେଖିଥିଲେ ଏୟାରପୋର୍ଟରେ, କାରଣ ବିରାଟ କୋହଲି ଅଣ୍ଡର 19 ଆଉ ଆଇପିଏଲ୍ରେ ମିଶିକି ଖେଳିଥିଲେ ସୌରଭ ତିୱାରୀ ସହିତ, ଯେତେବେଳେ ସେ ୟୁବା ବୟସରେ ଥିଲେ। ରୋହିତକୁ ସ୍ୱାଗତ କରିବା ପାଇଁ ଶାହବାଜ ନଦୀମ ଆସିଥିଲେ, ବର୍ତ୍ତମାନ ଝାଡ଼ଖଣ୍ଡ କ୍ରିକେଟର ଜଏଣ୍ଟ ସେକ୍ରେଟାରୀ। ତ ଶାହବାଜ ନଦୀମ ଆଉ ରୋହିତ ଶର୍ମା ମିଶିକି ଖେଳିଥିଲେ ଟେଷ୍ଟ କ୍ରିକେଟ ବର୍ଷ 2019ରୁ 2021 ଭିତରେ। ଦୁଇ ଜଣ ଘନିଷ୍ଠ ବନ୍ଧୁ। ଗୋଟେ ଆଡ଼େ ଲୋକ ଭିଡ଼ ଜମାଉଛନ୍ତି ରୋହିତକୁ ଆଉ ବିରାଟକୁ ସ୍ୱାଗତ କରିବା ପାଇଁ, ଅନ୍ୟପଟେ ଗମ୍ଭୀର ନିରାଶ କରୁଛନ୍ତି ଫ୍ୟାନ୍ସମାନଙ୍କୁ। ଏହା ହିଁ ଫରକ ଅଛି ଗମ୍ଭୀର ଆଉ ରୋକ ଭିତରେ। ତ ରୋହିତ ବିରାଟ ଲୋକଙ୍କ ହୃଦୟରେ ବସବାସ କରୁଛନ୍ତି ନିଜ ଗୁଣ ଯୋଗୁଁ, ଆଉ ଗମ୍ଭୀର ନିଜେ ଶ୍ରେୟ ନେବା ଚକ୍କରରେ ସବୁକିଛି ହରାଇ ବସୁଛନ୍ତି ଆଉ ଭାରତ ଟିମ୍କୁ ବର୍ବାଦ କରୁଛନ୍ତି, କହିଲେ ମହମ୍ମଦ କୈଫ। ତ ଆପଣମାନେ ମଧ୍ୟ ମହମ୍ମଦ କୈଫଙ୍କ କଥାରେ ସହମତ ଥିଲେ ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।